ଆମେ ଆକ୍ଚୁଆଲି 78ରୁ 79 ନୁହେଁ, ଆମେ 81ରୁ 82 ହେଲୁ। ଯେହେତୁ ଆମେ ସ୍ୱାଧୀନ ବିଧାୟକ ତିନି ଜଣଙ୍କୁ ବି ମିଶାଇ ସାରିଛୁ ଏହା ପୂର୍ବରୁ ଦଳରେ। ବର୍ତ୍ତମାନ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କ ପାଇଁ ଗୋଟେ ଶୁଭ ଖବର ଏ ବିଜୟ। ଯେହେତୁ ବହୁତ ସଂଖ୍ୟାରେ ଭୋଟ ଦେଇକି ସେମାନେ ଜୟଯୁକ୍ତ କଲେ ଜୟ ଭାଇ ଢୋଲକିଆକୁ। ନୂଆପଡ଼ାର ଅନେକ କାମ ବର୍ତ୍ତମାନ ବାକି ଅଛି। ନୂଆପଡ଼ାର ବିକାଶ ପାଇଁ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନେଇଛନ୍ତି। ନୂଆପଡ଼ାର ଦାଦନ ସମସ୍ୟା ହେଉ, ଶିକ୍ଷା ସମସ୍ୟା ହେଉ, ନୂଆପଡ଼ାର ସ୍ୱାସ୍ଥ୍ୟ, ମାନେ ଯଦି କହିବେ ଚାଷୀ ସମସ୍ୟାଟା ବି ଅଛି ଜୋରସୋରରେ। ତେଣୁ ନୂଆପଡ଼ାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଗଣିତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ନେଇଛନ୍ତି, ନିଶ୍ଚିତ ଭାବରେ ତାହା ପୂରଣ ହେବ। ପର୍ଯ୍ୟଟନ କ୍ଷେତ୍ରରେ ମନେ ମଧ୍ୟରେ ଅନେକ ସୁବିଧା ସେଠି ଅଛି, କିନ୍ତୁ ପର୍ଯ୍ୟଟନର ବି ବିକାଶ କରାଯିବ। ଆଉ କୌଣସି ସେଠି ନାହିଁ, ଓନ୍ଲି ଇଣ୍ଡଷ୍ଟ୍ରି ନାହିଁ, ଇଣ୍ଡଷ୍ଟ୍ରି କରିବାର ବ୍ୟବସ୍ଥା ମଧ୍ୟ କରାଯିବ। ଯେହେତୁ ଦାଦନ ସମସ୍ୟାଟା ସେଠି ଅଛି, ଦାଦନ କେମିତି ରୋକିବ। ତେଣୁ ଆଗାମୀ ଦିନରେ ନୂଆପଡ଼ାର ଭବିଷ୍ୟତ ଉଜ୍ଜଳ ଅଛି ଆଉ ସେଥିପାଇଁ ମୁଁ ନୂଆପଡ଼ାର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଉଛି। ନାଇଁ, ହିମାଂଶୁ ସାହୁକୁ ମାନେ ଆମର ସଭାପତି ନେଇଥିଲେ ସାଙ୍ଗରେ ପ୍ରଚାର ପାଇଁ, କିନ୍ତୁ ଆମେ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦେବୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦେବୁ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଯେହେତୁ ଆମେ ତାଙ୍କର ନୀତି ଆଦର୍ଶକୁ ନେଇକି ସେଠି ତାଙ୍କର ପ୍ରଚାର କରିଥିଲୁ। ଆମେ ବିକାଶଟା ହେଉଛି ଆମର ମୂଳ ମୁଦ୍ଦା। ତେଣୁ ଆମେ ବିକାଶର ଯେଉଁଠି ଆମେ ସେଠି ମୁଦ୍ଦା କରିକି ଥିଲୁ, ସେ ବିକାଶର ଧାରାରେ ସେମାନେ ସାମିଲ ହେଇକି ଟ୍ରିପୁଲ ଇଞ୍ଜିନରେ ସାମିଲ ହେଇଛନ୍ତି। ଆମର ସ୍ୱାଧୀନ ବିଧାୟକ ଯେଉଁ ତିନି ଜଣ ଅଛନ୍ତି, ତିନି ଜଣ ଯାକ ଆମ ଦଳରେ ସାମିଲ ହେଇଛନ୍ତି ଯଥେଷ୍ଟ ପୂର୍ବରୁ। ଔପଚାରିକ ଭାବେ ସାମିଲ ହେଲାଣି କି? ହଁ, ଔପଚାରିକ ଭାବରେ ଆମ ଦଳରେ ସାମିଲ ହେଇଛନ୍ତି। ପ୍ରାୟ ବର୍ଷେ ଉପରେ ଉପରେ ହେଇଗଲାଣି ସାମିଲ ହେଇଯାଇଛନ୍ତି। ଗଣମାଧ୍ୟମରେ ଅଛି ଆଉ କରିନାହାନ୍ତି, କିନ୍ତୁ କେମିତି କଣ ତାଙ୍କୁ ଶ୍ରେୟ ଦେଇଦେଲେ? ନାଇଁ, ସାମିଲ କରାଯାଇଛି ଆଉ ଆମେ ତାଙ୍କୁ ପ୍ରଚାର ପାଇଁ ନେଇଥିଲୁ। ଶ୍ରେୟ ତ ଆମେ ସମସ୍ତଙ୍କର ବିଜୟ ଏଇଟା, ନୂଆପଡ଼ାବାସୀଙ୍କୁ ଆମେ ଶ୍ରେୟ ଦେବୁ। ଆପଣଙ୍କ ଦଳ ଆଉ କେହି ନଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀ ପ୍ରଚାର ପାଇଁ? ନାଇଁ, ଆମର ଯାଇ ତିନିଟା ଯାକ ବିଧାୟକ ଯାଇଥିଲେ ଆମର ସ୍ୱାଧୀନର। କେବଳ ହିମାଂଶୁ ଯାଇନଥିଲେ, ଶାରଦା ପ୍ରଧାନ ବି ଯାଇଥିଲେ, ବିଜୟ ଦଳବେହେରା ବି ଯାଇଥିଲେ। ତେଣୁ ଆମେ ଶ୍ରେୟ ଏଇଟା ସମସ୍ତଙ୍କର ଏଇଟା ଦିଆଯାଉ।